ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ଚାଉଁରପୁର ମହାନଦୀର ଦ୍ୱିତୀୟ ସେତୁରୁ ଜଣେ ନବମ ଶ୍ରେଣୀ ଛାତ୍ରୀ ଡେଇଁ ପଡ଼ିଛନ୍ତି। ନିଖୋଜ ଛାତ୍ରୀ ଜଣକ ହେଉଛନ୍ତି କାଜଲ ସାହାଣୀ, ଘର ମନ୍ଦଲିଆ। ଛାତ୍ରୀ ଜଣକ ହିନ୍ଦୀ ସ୍କୁଲର ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ। ସକାଳୁ ଘରୁ ଜଳଖିଆ ଖାଇ ସ୍କୁଲ ପାଇଁ ବାହାରିଥିଲେ, ହେଲେ ସ୍କୁଲ ପହଞ୍ଚିନଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗର ତିନୋଟି ଟିମ୍ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ପୂର୍ବରୁ ମଧ୍ୟ ପରିବାରର ଗୋଟିଏ ଝିଅ ପାଣିରେ ଭାସି ମୃତ୍ୟୁ ହୋଇଥିଲା। ଆଉ ଏ ଝିଅ ଡେନି ଡେନି କହିଲା ବେଳକୁ ସେ ଝିଅ ପାଣିକୁ ଜମ୍ପ କରିଦେଲା। ତା ସାଇକେଲ ଦେଖିଲା ପରେ ସାଇକେଲରେ ବହିଟେ ଥିଲା, ବହି ଭିତରେ କିଛି କ'ଣ ଗୋଟେ ଫ୍ରେଣ୍ଡସିପ୍ର କ'ଣ ଗୋଟେ ତାର ଗୋଟେ ରିଟିନ୍ ଥିଲା, ଆଉ ଗୋଟେ ପୁଅର ଫଟୋଟେ ବି ଥିଲା, ଆଉ ଝିଅର ଖାଲି ନାଁଟା ଲେଖା ହେଇଥିଲା ଯେ କାଜଲ ସାହାଣୀ ବୋଲି। ସ୍କୁଲ ପୁଅ ନାଁ କିଛି ମେନସନ୍ ନାହିଁ। ସମ୍ବଲପୁରରୁ ସୁଭାଷ ଦୁରାଙ୍କ ରିପୋର୍ଟ।